ହ୍ୟାଲୋ ବନ୍ଧୁଗଣ, ଆପଣମାନେ ଭଲରେ ଥିବେ ଆଶା କରୁଛି। ଭଗବାନ ଆପଣମାନଙ୍କୁ ଭଲରେ ରଖନ୍ତୁ। ଆଜି ଆମେ ଜାଣିବା ଫୁଲ ଆପଣଙ୍କ ବିଷୟରେ କ'ଣ କହୁଛି। ଦେଖିପାରୁଥିବେ, ସ୍କ୍ରିନରେ ପାଞ୍ଚଟି ଫୁଲ ଦିଆଯାଇଛି। 1ରୁ 5 ନମ୍ବର ପର୍ଯ୍ୟନ୍ତ ଫୁଲ ଦିଆଯାଇଛି। ଆପଣ ଯେକୌଣସି ଗୋଟିଏ ଫୁଲ ବାଛନ୍ତୁ ଏବଂ ଆପଣଙ୍କ ବିଷୟରେ ଜାଣନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ନୂଆ କରି ଭିଡ଼ିଓଟିକୁ ଦେଖୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଭାଗ୍ୟ ହେଉଛି ସବୁଠୁ ବଳବାନ। ଭାଗ୍ୟରେ ଥିଲେ ଜଣେ ଖୁବ୍ ସାଧାରଣ ମଣିଷଟିଏ ସର୍ବୋଚ୍ଚ ସ୍ଥାନରେ ପହଞ୍ଚିପାରେ। ଆପଣମାନେ ଲକ୍ଷ୍ୟ କରିଥିବେ, ବେଳେବେଳେ ବହୁତ ପରିଶ୍ରମ କଲେ ମଧ୍ୟ ଭାଗ୍ୟ ଯଦି ସାଥ ନ ଦିଏ, ସେମାନେ ସଫଳତାର ଶୀର୍ଷରେ ପହଞ୍ଚି ପାରନ୍ତି ନାହିଁ। ଏଠାରେ ମୁଁ ଆପଣଙ୍କୁ କହିବି, କର୍ମ ହିଁ ଭଗବାନ, ତା ସହିତ ଭାଗ୍ୟକୁ ମଧ୍ୟ ସାଥିରେ ନେବାକୁ ହେବ। ଚାଲନ୍ତୁ ଜାଣିବା ଆପଣଙ୍କ ଭାଗ୍ୟ ବିଷୟରେ ଫୁଲ କ'ଣ କହୁଛି। ଦିଆଯାଇଥିବା ପାଞ୍ଚଟି ଫୁଲ ମଧ୍ୟରୁ ଆପଣମାନେ ମନରେ ଗୋଟିଏ ଫୁଲ ଆଣିସାରିଲେଣି ତ? କେଉଁ ଫୁଲଟି ବାଛିଛନ୍ତି? 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର ବା 5 ନମ୍ବର? ଯେଉଁ ଫୁଲଟି ବାଛିଛନ୍ତି, ଗୋଟିଏ ଜାଗାରେ ଲେଖିଦିଅନ୍ତୁ। ଯେଉଁମାନେ 1 ନମ୍ବର ଫୁଲଟି ବାଛିଛନ୍ତି, ଆପଣ ହେଉଛନ୍ତି ବହୁତ ସ୍ପଷ୍ଟବାଦୀ। ସ୍ପଷ୍ଟବାଦୀ ମାନେ ସାମ୍ନାରେ ଯେଉଁଟା ଠିକ୍, ରୁକଠୁକ୍ ଜବାବ ଆପଣ ଦିଅନ୍ତି। ଆପଣଙ୍କର କାର୍ଯ୍ୟଦକ୍ଷତା ବହୁତ ଭଲ। ଆପଣ ସବୁ କାର୍ଯ୍ୟରେ ସଫଳ ହୁଅନ୍ତି। ଆପଣ କୌଣସି ଛୁଟି ଦିନକୁ ଏନ୍ଜୟ କରିବାକୁ ଜମାରୁ ଭୁଲନ୍ତିନି। ଆପଣ ଆପଣଙ୍କର ପରିବାରକୁ ବହୁତ ଭଲ ପାଆନ୍ତି। ଆପଣ ସାଧାରଣତଃ ଯେକୌଣସି ବିଜନେସ୍ ସୁନ୍ଦର ଭାବରେ ପରିଚାଳନା କରିପାରିବେ। ଏବେ ତ ଆପଣ ଜାଣିଲେ 1 ନମ୍ବର ଫୁଲ ବିଷୟରେ। ଏବେ ଚାଲନ୍ତୁ ଜାଣିବା 2 ନମ୍ବର ଫୁଲ ବିଷୟରେ। 2 ନମ୍ବର ଫୁଲଟି ଯେଉଁମାନେ ବାଛିଛନ୍ତି, ଆପଣଙ୍କର ଲୋକ ସମ୍ପର୍କ ବହୁତ ଭଲ। ଆପଣ ବହୁତ ଲୋକପ୍ରିୟ। ଆପଣ ସବୁବେଳେ ବହୁତ ଲୋକମାନଙ୍କ ସହିତ ରହିବାକୁ ପସନ୍ଦ କରନ୍ତି। ଆପଣଙ୍କର ଭେଦଭାବ ସେମିତି କିଛି ନଥାଏ। ଆପଣ ସମସ୍ତଙ୍କୁ ଗୋଟେ ପରିବାର ବୋଲି ଭାବି ସାହାଯ୍ୟ କରନ୍ତି। କାହାର ଦୁଃଖ ଆପଣ ଦେଖିପାରନ୍ତି ନାହିଁ। ଆପଣଙ୍କର ରାଜନୀତି କ୍ଷେତ୍ରରେ ବହୁତ ରୁଚି ଥାଏ। ଆହୁରି ମଧ୍ୟ ଆପଣ ଶିକ୍ଷକତା କରିବାକୁ ବହୁତ ଭଲ ପାଆନ୍ତି। ଏଇଠି ମୁଁ ଗୋଟେ କଥା ସମସ୍ତଙ୍କୁ କହିଦେଉଛି, ଆମେ ଯଦି ସମସ୍ତଙ୍କୁ କିଛି କିଛି ସାହାଯ୍ୟ କରିପାରିବା ଯେତିକି ସମ୍ଭବ, ତାହେଲେ ତାହା ପ୍ରତ୍ୟକ୍ଷରେ ନହେଲେ ବି ପରୋକ୍ଷରେ ବହୁତ ଉଚ୍ଚକୁ ନେଇଥାଏ। ଏବେ ଆମେ 3 ନମ୍ବର ଫୁଲଟି ବିଷୟରେ ଜାଣିବା। ଯେଉଁମାନେ 3 ନମ୍ବର ଫୁଲଟି ବାଛିଛନ୍ତି, ଆପଣମାନେ ବହୁତ ଭ୍ରମଣ ପ୍ରିୟ। ଆପଣଙ୍କର ମନ ହେଉଛି ଗୋଟିଏ ପ୍ରଜାପତି। ଆପଣ ମଧ୍ୟ ପସନ୍ଦ କରନ୍ତି ସବୁବେଳେ ନିଜ ଘରଠାରୁ କିଛି ଦୂରରେ ରହି ସବୁ କିଛି କରିବାକୁ, ଯଥା ଦୂର ସ୍ଥାନରେ ରହି ପାଠ ପଢ଼ିବାକୁ, ଦୂର ସ୍ଥାନରେ ଜବ୍ କରିବାକୁ ଏବଂ ଆପଣ ଏମିତି ଜବ୍ ବାଛିବାକୁ ଚାହାନ୍ତି ଯେଉଁଥିରେ ବହୁତ ଭ୍ରମଣଯୁକ୍ତ ହୋଇଥିବ। ତା ସହିତ ଆପଣଙ୍କର ବହୁତ ସାରା ଏୱାର୍ଡ଼ ଏବଂ ପ୍ରଶଂସା ମଧ୍ୟ ପାଇଥାନ୍ତି। ଆପଣଙ୍କ ଭାଗ୍ୟରେ ମଧ୍ୟ ବିଦେଶ ଯାତ୍ରା କରିବାର ସୁଯୋଗ ଆସିଥାଏ। ଏବେ ତ ଆମେ ଜାଣିଲେ 3 ନମ୍ବର ଫୁଲଟି ବିଷୟରେ। ଏବେ ଆସନ୍ତୁ ଜାଣିବା 4 ନମ୍ବର ଫୁଲଟି ବିଷୟରେ। ଯେଉଁମାନେ 4 ନମ୍ବର ଫୁଲଟି ବାଛିଛନ୍ତି, ଆପଣମାନେ ବହୁତ ଦୟାଳୁ, ଶାନ୍ତ। ଆପଣଙ୍କର ଶରୀର ସବୁବେଳେ ସୁସ୍ଥ ଥାଏ। ଆପଣ ପରିଶ୍ରମୀ। ପରିଶ୍ରମ ବଳରେ କିଛି ନୂଆ କରିବାକୁ ପସନ୍ଦ କରନ୍ତି। ଆପଣ ସବୁବେଳେ ଆପଣଙ୍କର ସଂସ୍କୃତିକୁ ବେଶୀ ପ୍ରାଧାନ୍ୟ ଦିଅନ୍ତି। ଆପଣ ସୁନ୍ଦର ଡିଜାଇନ୍, ହସ୍ତକର୍ମ, ଇଞ୍ଜିନିୟରିଂ ଇତ୍ୟାଦି କାମରେ ସଫଳ ହେବାକୁ ଚେଷ୍ଟା କରନ୍ତି। ଇଏ ଆମର 4 ନମ୍ବର ଫୁଲ ବିଷୟରେ ଗଲା। ଏବେ ଆସନ୍ତୁ ଆମେ ଜାଣିବା ସଭା ଶେଷ 5 ନମ୍ବର ଫୁଲଟି ବିଷୟରେ। ଯେଉଁମାନେ 5 ନମ୍ବର ଫୁଲଟି ବାଛିଛନ୍ତି, ଆପଣମାନେ ପଇସାକୁ ବେଶୀ ଗୁରୁତ୍ୱ ଦିଅନ୍ତି। ଆପଣଙ୍କ ପାଖକୁ ବହୁତ ପଇସା ଆସେ ଏବଂ ତାହା ଚାଲିଯାଏ। ଆପଣ ସବୁବେଳେ ମସ୍ତ ରହିବାକୁ ଚାହାନ୍ତି। ଆପଣ ଟିକେ କମ୍ ପରିଶ୍ରମ କରିବାକୁ ଚାହାନ୍ତି। ଆପଣ ଖାଇବାରେ ବେଶୀ ରୁଚି ରଖିଥାନ୍ତି ଆଉ ଆପଣ କାମକୁ ପକାଇ ରଖନ୍ତି ଆଉ ଶେଷ ସମୟରେ ବ୍ୟସ୍ତ ବିବ୍ରତ ଭାବରେ କାମଟିକୁ ଶେଷ କରନ୍ତି।